ଭାରତୀୟ ଜାତୀୟ କଂଗ୍ରେସର କାର୍ଯ୍ୟକାରିଣୀ ବୈଠକ ଆଜି ଭିଡ଼ିଓ କନ୍ଫରେନ୍ସିଂ ମାଧ୍ୟମରେ ଅନୁଷ୍ଠିତ ହୋଇଥିଲା। ମେ ମାସରେ କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ହେବା ନେଇ ଏ ବୈଠକରେ ସୋନିଆ ଗାନ୍ଧୀ କହିଛନ୍ତି, ଚଳିତ ବର୍ଷ ବିଧାନସଭା ନିର୍ବାଚନ ପରେ ଅଧ୍ୟକ୍ଷ ନିର୍ବାଚନ ହେବ ବୋଲି ସୂଚନା ଅଛି। ଏହି ବୈଠକରେ ସୋନିଆ ଗାନ୍ଧୀ ରିପବ୍ଲିକ୍ ଟିଭିର ସମ୍ପାଦକ ଅର୍ଣ୍ଣବ ଗୋସ୍ୱାମୀଙ୍କ ଭାଇରାଲ ହ୍ୱାଟ୍ସଆପ୍ ଚାଟ୍ ବିଷୟରେ କହିଛନ୍ତି ଯେ ଜାତୀୟ ସୁରକ୍ଷା ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ ହୋଇପଡ଼ିଛି, ସରକାର ଏହା ଉପରେ ନୀରବ ରହିଛନ୍ତି। ଅର୍ଥନୀତି ଉପରେ ସେ କେନ୍ଦ୍ର ସରକାରକୁ ଆକ୍ରମଣ କରିଛନ୍ତି। ଘରୋଇକରଣକୁ ନେଇ ସରକାର ତତ୍ପର ବୋଲି ସୋନିଆ କହିଛନ୍ତି। କରୋନା ଟିକାକରଣ ପ୍ରକ୍ରିୟା ଜାରି ରହିବ ଏବଂ ଏହା ସମ୍ପୂର୍ଣ୍ଣ ହେବ ବୋଲି କଂଗ୍ରେସ ସଭାପତି କହିଛନ୍ତି। କୃଷକ ସଂଗଠନ ସହ କଥାବାର୍ତ୍ତା ନାମରେ ସରକାର ଅହଙ୍କାର ପ୍ରଦର୍ଶନ କରିଛନ୍ତି। ଏକ ସପ୍ତାହ ମଧ୍ୟରେ ସଂସଦ ଅଧିବେଶନ ଆରମ୍ଭ ହେବାକୁ ଯାଉଛି, ଏହା ହେଉଛି ବଜେଟ୍ ଅଧିବେଶନ। କିନ୍ତୁ ଜନସାଧାରଣଙ୍କର ଆଗ୍ରହରେ ଅନେକ ପ୍ରସଙ୍ଗ ଅଛି ଯାହାକୁ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା ଆବଶ୍ୟକ। ସରକାର ଏଥିରେ ସହମତ କି ନାହିଁ ତାହା ଦେଖାଯିବ ବୋଲି ସୋନିଆ କହିଛନ୍ତି। ଅନ୍ୟପଟେ ତରବରିଆ ହୋଇ ଆଇନ ପ୍ରସ୍ତୁତ କରାଯାଇଥିଲା ଏବଂ ସଂସଦକୁ ଏହାର ପ୍ରଭାବ ଆକଳନ କରିବାର ସୁଯୋଗ ଦିଆଯାଇନଥିଲା ବୋଲି ସୋନିଆ କହିଛନ୍ତି। ସେପଟେ ଖୁବ୍ ଶୀଘ୍ର କଂଗ୍ରେସ ଦଳକୁ ମିଳିବ ନୂଆ ମୁଖିଆ। ମେ ମାସରେ କଂଗ୍ରେସ ଦଳର ଅଧ୍ୟକ୍ଷ ପଦ ପାଇଁ ହେବ ନିର୍ବାଚନ। ବିଧାନସଭା ନିର୍ବାଚନ ପରେ ହେବ ଦଳର ସଂଗଠନ ନିର୍ବାଚନ। ସୋନିଆ ଗାନ୍ଧୀଙ୍କ ଅଧ୍ୟକ୍ଷତାରେ ବସିଥିବା କଂଗ୍ରେସ ୱାର୍କିଂ କମିଟିରେ ଏହି ନିଷ୍ପତ୍ତି ହୋଇଛି। 2019 ସାଧାରଣ ନିର୍ବାଚନ ପରେ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଥିଲେ ରାହୁଲ ଗାନ୍ଧୀ। ତେବେ ଖୁବ୍ ଶୀଘ୍ର କଂଗ୍ରେସ ଦଳକୁ ନୂଆ ମୁଖିଆ ମିଳିବା ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ସନ୍‌ଷ୍ଟାର୍ ଟିଭି।